ହେଉଛି କଟକ ବକ୍ସି ବଜାର ତେଲୁଗୁ ସାହିରେ ଥିବା ବିଦ୍ୟାଳୟ ଆଶା ଓ ଆଶ୍ୱାସନା। ସହରର ସମାଜରେ ଅବହେଳିତ ବସ୍ତି ପିଲାଙ୍କୁ ଅଶିକ୍ଷାର ଅନ୍ଧକାର ମଧ୍ୟରୁ ବାହାର କରି ଶିକ୍ଷାର ଆଲୋକ ଦେଖାଇବା ପାଇଁ ଏହି ସ୍କୁଲଟିକୁ ଗଢ଼ିଥିଲେ ସ୍ୱର୍ଗତ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କିନ୍ତୁ ଆଶା ଓ ଆଶ୍ୱାସନା ନାମକ ଏହି ସ୍କୁଲଟି ବାସ୍ତବିକ ଆଶା ଆଉ ଆଶ୍ୱାସନା ଭରସାରେ ହିଁ ଚାଲିଛି। କରୋନା ପରଠାରୁ ବିଭିନ୍ନ ସରକାରୀ ସୁବିଧାକୁ ବନ୍ଦ କରି ଦିଆଯାଇଛି, ଫଳରେ ଏହି ସ୍କୁଲରେ ପାଠ ପଢୁଥିବା ଦୁସ୍ଥ ଓ ଅବହେଳିତ ପିଲା ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ପରେ ମଧ୍ୟ ଏହି ପିଲାଙ୍କ ପାଇଁ ସରକାରୀ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇପାରୁନାହିଁ ବୋଲି କହିଛନ୍ତି ଡି ପ୍ରକାଶଙ୍କ ସାନ ଝିଅ ଡି ଭାନୁପ୍ରିୟା। ଦିନରେ ଗୋଟିଏ ଥର ଭୋଜନ କଲେ ରାତିରେ ଉପାସରେ ରହୁଛନ୍ତି। କୋଭିଡ୍ ଟାଇମ୍ ପୂର୍ବରୁ ବନ୍ଦ ହେଲା ଯେ ବାପାଙ୍କୁ ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେବେଠାରୁ ମିଡ୍ ଡେ ମିଲ୍ସ ବନ୍ଦ ହେଲା, ଏପର୍ଯ୍ୟନ୍ତ ବନ୍ଦ ଅଛି। ମୁଁ ବହୁତ ସବୁ ଚେଷ୍ଟା କରିଛି, ଆପ୍ଲିକେସନ୍ ବି ଦେଇଛି, ସେ ବନ୍ଦ ହେଲା ପରେ ପର୍ସନାଲି ତ ମୁଁ ଦେଖା କରିନି କାହାକୁ, ଆପ୍ଲିକେସନ୍ ଦେଇଛି ଆମର ଆହାର କେନ୍ଦ୍ର ହେଲା, ତାଙ୍କୁ ଏଇଟା ବି କହିଛି କି ନାହିଁ ଆମେ କିଛି ପଇସା ଦେଇଦେବୁ ଯେତିକି ମିଡ୍ ଡେ ମିଲ୍ସର ହେଉଛି, ଅଧା ପିଲାଙ୍କ ପଇସା ଦେଲେ କାରଣ ତାଙ୍କ କ୍ୱାଣ୍ଟିଟି ଅଧିକା ଥାଏ, ତ ପିଲା ଆମ 100ଟା ପିଲା ଆରାମସେ ଖାଇକି ଯିବେ। ଆମ ଗୋଷ୍ଠୀ ଥିଲା ବେଳେ ଭଲ ସ୍କୁଲ ଚାଲୁଥିଲା, ଆମ ଗୋଷ୍ଠୀ ସାଇକେଲ ନେଇ ଚାଲୁଥିଲା, ଆମ ସ୍କୁଲ ଚଳଉଥିଲା ଏଠି, ଆମେ ଯେଉଁ କୌଣସି ଯେ ଦୁନିଆ ନଥିଲା, ଯଦି ସ୍କୁଲ ଟିକେ ଭଲ ଜାଣିନାହିଁ, ପାଠପଢ଼ା ଠିକ୍ ଜାଣୁଥିଲା, ଆଉ ଖାଇବା ବି ଠିକ୍ ଟାଇମ୍ ହୋଇନାହିଁ, ଆଉ ଗୁରୁଜୀ ଆମକୁ ଥିଲା ହାତ ଧରି ଖୁଆଇ ଦେଉଥିଲେ, ହାତ ପାଠ ପଢ଼େଇ ଦେଉଥିଲେ, ଗାଧେଇ ଦେଉଥିଲେ, ଆଉ ଦୁନିଆ ଯଦି ନାହିଁ ଭଲ ଲାଗୁନି, ଦୁନିଆ ପୁରା ବେକାର ହେଇଯାଉଛି। କଟକର ବସ୍ତି ପିଲାଙ୍କ ଶିକ୍ଷାଦାନ ପାଇଁ 2000 ମସିହାରେ ସମାଜସେବୀ ଡି ପ୍ରକାଶ ରାଓଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲଟି ପ୍ରଥମେ 20 ଜଣ ଅବହେଳିତ ଛୋଟ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା। 2012ରୁ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସରକାର ମଧ୍ୟାହ୍ନ ଭୋଜନ ଦେବା ବ୍ୟବସ୍ଥା କରିଥିଲେ, କିନ୍ତୁ କୋଭିଡ୍ ପରଠାରୁ ହଠାତ୍ ବନ୍ଦ ହୋଇଯାଇଛି। ପଦ୍ମଶ୍ରୀ ପ୍ରକାଶ ରାଓଙ୍କ ପରଲୋକ ପରେ ସ୍କୁଲ ପରିଚାଳନା ଦାୟିତ୍ୱ ହାତକୁ ନେଇଥିଲେ ତାଙ୍କ ସାନ ଝିଅ ଡି ଭାନୁପ୍ରିୟା। ସହରର ବିଭିନ୍ନ ବସ୍ତି ବୁଲି ଶିକ୍ଷାରୁ ବଞ୍ଚିତ ତଥା ନିଜ ପରିବାର ଦ୍ୱାରା ଅବହେଳିତ 3ରୁ 9 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଆଣି ସ୍କୁଲରେ ନାମ ଲେଖାଇ ପାଠପଢ଼ା ବ୍ୟବସ୍ଥା କରୁଛନ୍ତି। ଏବେ ପ୍ରି ନର୍ସରୀରୁ 5ମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ସେପଟେ ଡି ପ୍ରକାଶ ରାଓଙ୍କ ଦେହାନ୍ତ ପରେ ତାଙ୍କ ସ୍କୁଲ ପ୍ରତି କାହାର ନିଘା ନଥିବା କହିଛନ୍ତି ଅଭିଭାବକ। ଅନ୍ୟପଟେ ଏହି ସ୍କୁଲଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଉଥିବାରୁ ସରକାର ଏଥିରେ କିଛି କରିପାରୁନାହାନ୍ତି ବୋଲି କହିଛନ୍ତି ସିଏମ୍ସି ମେୟର। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ଛୁଆମାନଙ୍କୁ ଆମକୁ ଟିକେ ଉନ୍ନତି ହେଇଥାନ୍ତା। ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ଆଉ କେମିତି ଆମେ କେତେ ରୋଜଗାର କରୁଛୁ, ଆଉ କେତେ ଆମେ ଖାଇବାକୁ ଦେବୁ ନା ପାଠ ପଢ଼େଇବୁ, ଛୁଆମାନଙ୍କୁ କେମିତି ମଣିଷ କରିବୁ। ସେଟା ସ୍ୱେଚ୍ଛାସେବୀ ସଂଗଠନ ଭାବରେ କରୁଥିଲା, ସରକାର ତାକୁ ନେଇନାହାନ୍ତି, ସରକାର ନେଇଥିଲେ କି ନାହିଁ ନବା କଥା ନବା, ଆମେ ସରକାର ଅନୁରୋଧ କରିବୁ, ଆପଣଙ୍କ ଯାଏ ଅନୁରୋଧ କରିବୁ, ଆମେ ଆମ ଗଭର୍ଣ୍ଣମେଣ୍ଟ ଏଜୁକେସନ ଡିପାର୍ଟମେଣ୍ଟ ଅଛି ନା, ସିଏମ୍ସି ଏଜୁକେସନ ଡିପାର୍ଟମେଣ୍ଟ ନୁହଁ, ଆମେ ତାଙ୍କୁ ଅନୁରୋଧ କରିବୁ, ଟେକଅପ୍ କରିବା ପାଇଁ ଅନୁରୋଧ କରିବୁ। ଚା ବିକାଳି ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସମାଜ ସେବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ତେବେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଅବର୍ତ୍ତମାନରେ ଆଶା ଓ ଆଶ୍ୱାସନା ସ୍କୁଲର ଏହି ଦୁରାବସ୍ଥାକୁ ଦୂର କରିବା ପାଇଁ ନୂତନ ସରକାରଙ୍କଠୁ ଆଶା ରଖିଛନ୍ତି ଆଶା ଆଶ୍ୱାସନା ସ୍କୁଲ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।